ପ୍ରବଳ ଅନ୍ଧାର। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀଠାରୁ ମାତ୍ର 12 କିଲୋମିଟର ଦୂର। ବାଲିଅନ୍ତା ବ୍ଲକ ବଇଁଚୁଆ କାଚ ଉପରେ ସେତୁ ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ବଇଁଚୁଆ ପଞ୍ଚାୟତର ପ୍ରାୟ 12ଟି ଗାଁ ଏହି ସେତୁ ଉପରେ ନିର୍ଭର କରନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କ କଥା ସରିଲା, ଯିବା ଆସିବା ମୁସ୍କିଲ ହୋଇପଡ଼େ। 12ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ବଇଁଚୁଆ ସ୍ଥିତ କୁଶଭଦ୍ରା ନଦୀରୁ ବାହାରିଥିବା ଧନୁଆ ପ୍ରାରମ୍ଭରୁ ଏହି କାଚଟି ନିର୍ମାଣ କରାଯାଇଛି। ବ୍ରିଜ୍ ନଥିବାରୁ ବନ୍ୟା ଜଳ ଆସିଲେ ଅଞ୍ଚଳବାସୀ କେଉଁଆଡ଼େ ଯାଇପାରନ୍ତି ନାହିଁ। ରାଜଧାନୀ ଭୁବନେଶ୍ୱର ଠାରୁ ଆମ ଘରର ଦୂରତା ହେଉଛି, ଏ ଅଞ୍ଚଳ ଦୂରତା ହେଉଛି ମାତ୍ର 10 କିଲୋମିଟର, କିନ୍ତୁ ଗାଁକୁ ରାସ୍ତା ନାହିଁ। ଏ ବାବଦରେ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ରେଜଲ୍ଟ ଶୂନ। ଏ ବିଷୟରେ ବହୁତ କମ୍ପ୍ଲେନ୍ ଆଜ୍ଞା ଏମ୍ଏଲ୍ଏ ଆଗରେ କହିଛୁ ଆଜ୍ଞା, ଏମିତି ପ୍ରୋବ୍ଲେମ୍ଟା ହେଉଛି ଗାଁର ବାହାର ଲୋକ ଆସିଲା ପାଇଁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ଗାଁ ପିଲାଗୁଡ଼ାକ ହାଟ ବାଟ କରିକି ଆସୁଛନ୍ତି ଆଜ୍ଞା, ଯାଇପାରୁନାହାନ୍ତି, ଭାରି ପ୍ରୋବ୍ଲେମ୍ ରହୁଛି। ଛୁଆ ପିଲା ଗାଡ଼ି ମଟର ସାଇକେଲ ବି ଯାଇପାରୁନି, ମଟରସାଇକେଲ ବି ଯାଇପାରୁନି ବର୍ଷା ଦିନ ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ଆମେ ଯେଉଁ ଡିମାଣ୍ଡ କରିଥିଲୁ ଫାଇଲ ବର୍ତ୍ତମାନ ପ୍ଲାନିଂରୁ ଯାଇ କେଉଁଠି ଅଛି ଆମେ ଭଲ ଜାଣିନୁ। ଆମେ ଶୁଣିବାକୁ ପାଉଛୁ ଯେ ଫାଇନାନ୍ସରେ ଅଛି, ଆପରେ ଫାଇନାନ୍ସ ହେଲେ ବ୍ରିଜ୍ଟି ଆମର ହୋଇପାରିବ। କେବଳ ପ୍ରସ୍ତାବରେ ଅଟକି ଯାଇଛି ସେତୁ କାମ। ପୂର୍ବତନ ବିଧାୟକ ଶଶିଭୂଷଣ ବେହେରାଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ବିଧାୟକ ଅରବିନ୍ଦ ଢାଲିଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଲା ପରେ ବି ଫଳସୂତ୍ ବିଜୁ ସେତୁ ନିର୍ମାଣ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଲା, କିନ୍ତୁ ତାହା ପାଣିର ଗାର ପାଲଟିଲା। ବନ୍ୟା ଆସିଲେ ପିଲାମାନଙ୍କର ସ୍କୁଲ କଲେଜ ଯିବା ଏକ ପ୍ରକାର ବନ୍ଦ ହୋଇପଡ଼େ। ଆମ୍ବୁଲାନ୍ସ ହେଉ କି ଅଗ୍ନିଶମ ଗାଡ଼ି, ଜରୁରୀକାଳୀନ ପରିସ୍ଥିତିରେ ଘଟଣାସ୍ଥଳରେ ପହଞ୍ଚିବା ଅସମ୍ଭବ ହୋଇପଡ଼େ। ଯିବା ଆସିବା ପାଇଁ ଏକ ସଂକୀର୍ଣ୍ଣ ରାସ୍ତା ଥିବାରୁ ବହୁବାର ଏଠି ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହୋଇଛି। ଏପଟେ ପାଣି ହେଇଗଲେ ସେପଟେ ବୁଲିକି ଯିବାକୁ ପଡ଼ୁଛି, ଆଉ କେତେ ଦୁର୍ଘଟଣା ମଧ୍ୟ ହେଇଛି, ଯିବା ପାଇଁ ବହୁତ ଅସୁବିଧା ହେଉଛି, କେତେ ଜଣ ପଡ଼ିକି ଖଣ୍ଡିଆ ଖାବରା ବି ହେଇଛି। ଆଉ ତୁରନ୍ତ ବ୍ରିଜ୍ କଲେ ସୁବିଧା ହେବ। ଏପଟେ ଆମେ ଯିବାକୁ ରାତିରେ ଅସୁବିଧା ହେଉଛି, କାଜା ହେଲେ ବି ଯାଇପାରୁନୁ, ଗାଁକୁ ଗଳିକି ବନ୍ଧୁବାନ୍ଧବ ବି ଆସୁନାହାନ୍ତି। ଆମେ ପଡ଼ିକି ସବୁ ଗୁଡ଼ା ତ ଭାଙ୍ଗୁଛି, ମୁଣ୍ଡ ଫାଟୁଛି, ବହୁତ ପିଲା ବି ଆମର ଏବେ ଖବିରା ହେଇଛନ୍ତି, ନିହାତି ଆମର ଏଠି ବ୍ରିଜ୍ଟା ଦରକାର। ଆଉ ଦୀର୍ଘ ଦିନ ହେବ ସେତୁ ନିର୍ମାଣ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ କାମ ହୋଇପାରୁନାହିଁ। ଯଥାଶୀଘ୍ର ଏଥିପାଇଁ ଅର୍ଥ ମଞ୍ଜୁର କରି ସେତୁ ନିର୍ମାଣ ପାଇଁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।